Audio Jungle. ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ପାଣିପାଗ ବିଶେଷଜ୍ଞ କହିଲେ, ଓଡ଼ିଶା ଉପରେ ଅଛି ବଡ଼ ଘୂର୍ଣ୍ଣିବଳୟ। ଏବେ କଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି, ପାଖରେ ରହିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଖବର କଣ ଅଛି ନଜର ପକାଇବା। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶାକୁ ନାହିଁ। ଓଡ଼ିଶା ଉପରେ ପଡ଼ିବ ନାହିଁ ସିଷ୍ଟମର କୌଣସି ପ୍ରଭାବ ବୋଲି କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା 26ରୁ ପାଗରେ ପରିବର୍ତ୍ତନ ସହ 26ରୁ 28 ଟ୍ରପ୍ ଲାଇନ୍ ପ୍ରଭାବରେ ହେବ ହାଲୁକା ବର୍ଷା। କମିବ ଦିନର ତାପମାତ୍ରା, ବଢିବ ଶୀତ ବୋଲି ସୂଚନା ମିଳୁଛି। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଘନୀଭୂତ ହେବା ପାଇଁ ସଂଗଠିତ ହେଉଛି ବାଦଲ ଖଣ୍ଡ। ଆଜି ଘୂର୍ଣ୍ଣିବଳୟ ପ୍ରଭାବରେ ଘୂର୍ଣ୍ଣାୟମାନ ପବନର ବେଗ ବୃଦ୍ଧି ସହ ବାଦଲ ଆଚ୍ଛାଦନରେ ମଧ୍ୟ ବୃଦ୍ଧି ଘଟିଛି। ଅର୍ଥାତ୍ ଅଧିକ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହା ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ, ତା ଉପରେ ନଜର ରଖିଛି ପାଣିପାଗ ବିଭାଗ। ବର୍ତ୍ତମାନ ଆକଳନ ଅନୁଯାୟୀ ଅବପାତ ପଣ୍ଡିଚେରୀ ନିକଟରେ ଉପକୂଳବର୍ତ୍ତୀ ଅତିକ୍ରମ କରିବ। ବର୍ତ୍ତମାନ ଧାନ ମଣ୍ଡିରେ ଧାନ ରହିଥିବା ଚାଷୀଙ୍କୁ ବ୍ୟସ୍ତ ନ ହେବାକୁ ପାଣିପାଗ ବିଭାଗ କହିଛି। ତେବେ 26ରୁ ହାଲୁକା ବର୍ଷା ବିଶେଷ କରି ଉପକୂଳ ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଏହା ଥିଲା ଆଜିର ପାଣିପାଗ ସୂଚନା। ଏମିତି ସବୁଦିନ ପାଣିପାଗ ଜନିତ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ମାନେ।